ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓପଦା ବ୍ଲକ ସନ୍ତରାଗଡ଼ି ଅଞ୍ଚଳରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦେହାନ୍ତ। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ଅଞ୍ଚଳରେ କରୋନାର କାୟାକ୍ରମଶଃ ବିସ୍ତାର ହେବାରେ ଲାଗିଛି। ଓପଦା ଥାନା ଅଞ୍ଚଳରେ ଦୁଇ ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କର କରୋନାରେ ଦେହାନ୍ତ ହୋଇଥିବା ବେଳେ ପୁଣି ସନ୍ତରାଗଡ଼ିଆ ବାବା ପଞ୍ଚୁଲିଙ୍ଗେଶ୍ୱର ମହାବିଦ୍ୟାଳୟ ପ୍ଲସ୍ ଟୁ କଲେଜର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନନ୍ତ କିଶୋର ପାଣିଗ୍ରାହୀଙ୍କ ନିଧନ ଖବର ସନ୍ତରାଗଡ଼ି ଅଞ୍ଚଳରେ କକୁଆଭୟ ସୃଷ୍ଟି କରିଛି। 52 ବର୍ଷୀୟ ସ୍ୱର୍ଗତ ପାଣିଗ୍ରାହୀ 10 ଦିନ ଧରି ଜ୍ୱର ଓ ଥଣ୍ଡାରେ ଆକ୍ରାନ୍ତ ହୋଇ ବାଲେଶ୍ୱର କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସନ୍ତରାଗଡ଼ିଆରୁ ଅଜିତ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।